ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୋ ଭଉଣୀଙ୍କ ପୁଅର ଆଜି ଏକୋଇଶିଆ ପାଲା ପୂଜା। ମୁଁ ଆଜି ସକାଳୁ ସକାଳୁ ସବୁ ମୋ ନିତ୍ୟକର୍ମ ସାରିଦେଲି। ସାରିଦେଇକି ଆମର ମା ଛୁଆ ସବୁ ଚାଲିଲୁ, ବାହାରିକି ଚାଲିଲୁ। ଯାଇକି ବଜାରରେ ପହଞ୍ଚିଲୁ। ଛୁଆ ପୁଅ ପାଇଁ ଯାହା ସବୁ ଭୋଗରାଗ ସବୁ କିଣିଲୁ। କିଣିକି ଯାଇକି ପହଞ୍ଚିଲୁ ଦିଦିଙ୍କ ଘରେ। ଦିଦିଙ୍କ ଘର ତାଙ୍କ ପୁଅଟି ବହୁତ କ୍ୟୁଟ୍ ହେଇଥିଲା। ତାକୁ ଧୋଇଲୁ ଆଉ ଧରିକି ଆମ ଛୋଟ ପୁଅ ଟିକେ ଖାଲି କହୁଛି ତାକୁ ଧରିବିନି। କହୁଛି, ଟିକେ ରହ, ମୁଁ ଝୁଲଣାରୁ କାଢ଼ି ଆଣେ, ତାକୁ ଧରିବ। ତାକୁ କାଢ଼ିକି ଆଣିଦେଲି। ସେ ଟିକେ ହାତ ମାରିଲା, ଧରିପାରିନି ତ ଛୋଟ ପିଲାଟି। ସେ ଟିକେ ହାତ ମାରିଲା। ତାପରେ ଦିଦି କହିଲେ, ଚାଲ ଚାଲ ଶୀଘ୍ର ଖାଇବାକୁ ଚାଲ। ଗଲି ତାଙ୍କ ଘରୁ, ଟିକେ ଭୋଜି ଖାଇଲି। ଭୋଜି ଖାଇକି ସରିଲା ପରେ ତାଙ୍କ ସନ୍ଧ୍ୟାବେଳକୁ ପୁଣି ନାରାୟଣଙ୍କ ପୂଜା ହେଲା ନା, ତା ମାମୁଁ ତାକୁ ନେଇଗଲେ। ସେ ତା ମାମୁଁ ହେଉଛି ମୋ ଭାଇ। ସିଏ ସେଇଠୁ ପୂଜା ପାଖକୁ ତାକୁ ନେଇଗଲା। ତାକୁ ନନା କ'ଣ ସବୁ ପୂଜା ପାଠ କଲେ। ତାପରେ ନେଇକି ଆସିଲେ। ତାପରେ ରାତି ହେଲା, ଏଇ ପାଲା ହେଲା। ଦେଖନ୍ତୁ, ଆମେ ବସିକି ରାତିରେ ଏଇଠି ପାଲା ଦେଖୁଛୁ। ରହିଲି।